ସିମିଳିପାଳରେ ମହାପଳ ମହା ଷଡ଼ଯନ୍ତ୍ର ଚମଡ଼ା ସହ ଜଣକୁ ମାଡ଼ି ପଶିଲା ଏସ୍ଟିଏଫ୍ ବାଘ ଶିକାରୀ ସୁରକ୍ଷାରେ ବନ କର୍ମଚାରୀ ବାଘ ଶୂନ୍ୟ ହେବ କି ସିମିଳିପାଳ ଉଠିଲା ପ୍ରଶ୍ନ ସ୍ଥାୟୀ ବେଞ୍ଚ ଦାବିକୁ ସୁପ୍ରିମ ଝଟକା ଭୌଗୋଳିକ ଦୃଷ୍ଟିକୋଣରୁ ବେଞ୍ଚ ଦାବି ଖାପ ଖାଉନଥିବା କହି ସ୍ଥାୟୀ ବେଞ୍ଚ ପାଇଁ ମନା କଲେ ସର୍ବୋଚ୍ଚ ଅଦାଲତ ରାଜ୍ୟ ସରକାରଙ୍କୁ ଦାୟୀ କରି ଭୀଷଣ ବସିଲା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଉପନିର୍ବାଚନ ଟାଇ ପରେ ବିଜେପି ବିଜେଡିର ବଡ଼ ପ୍ରସ୍ତୁତି ଚବିଶ ପାଇଁ ଏବେଠୁ ଆରମ୍ଭ ହେଲାଣି ପ୍ରାର୍ଥୀ ଖୋଜା କସରତ ଦକ୍ଷତା ଆନୁଗତ୍ୟ ଓ ଅଭିଜ୍ଞତାକୁ ଅଗ୍ରାଧିକାର ଅସ୍ତିତ୍ୱ ବଞ୍ଚାଇ ରଖିବାକୁ କଂଗ୍ରେସର ପ୍ରୟାସ ମୁହାମୁହିଁ ଜେରା କରି ଖୋଜା ଚାଲିଛି ମରମ କଥା ଇଡି ଅଫିସରେ ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁଙ୍କୁ ଆମ୍ନାସାମ୍ନା କରାଇ ପଚରାଉଚରା ବେଆଇନ ଅର୍ଥ କାରବାର ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପ୍ରଶ୍ନ ପରେ ଝାଳନାଳ ନାଗ ଦମ୍ପତି ନକଲି ମେଡିସିନର ସ୍ୱର୍ଗ ପାଲଟିଛି ଓଡ଼ିଶା ଟେଲମା 40 ପରେ ଏବେ କ୍ଲାଭାମା 625କୁ ନେଇ ହୋଇଛି ଭୁବନେଶ୍ୱରରୁ କଟକ ଝାରସୁଗୁଡ଼ାରୁ ସମ୍ବଲପୁର ଚାଲିଛି ଖୋଲତାଡ଼ ନକଲି ମେଡିସିନ ନାଁରେ ରାଜ୍ୟବାସୀଙ୍କ ଜୀବନ ସହ ସାଂଘାତିକ ଖେଳ ସିମିଳିପାଳରେ ମହାପଳ ମହା ଷଡ଼ଯନ୍ତ୍ର ଚମଡ଼ା ସହ ଜଣକୁ ମାଡ଼ି ପଶିଲା ଏସ୍ଟିଏଫ୍ ବାଘ ଶିକାରୀ ସୁରକ୍ଷାରେ ବନ କର୍ମଚାରୀ ବାଘ ଶୂନ୍ୟ ହେବ କି ସିମିଳିପାଳ ଉଠିଲା ପ୍ରଶ୍ନ ସ୍ଥାୟୀ ବେଞ୍ଚ ଦାବିକୁ ସୁପ୍ରିମ ଝଟକା ଭୌଗୋଳିକ ଦୃଷ୍ଟିକୋଣରୁ ବେଞ୍ଚ ଦାବି ଖାପ ଖାଉନଥିବା କହି ସ୍ଥାୟୀ ବେଞ୍ଚ ପାଇଁ ମନା କଲେ ସର୍ବୋଚ୍ଚ ଅଦାଲତ ରାଜ୍ୟ ସରକାରଙ୍କୁ ଦାୟୀ କରି ଭୀଷଣ ବସିଲା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଉପନିର୍ବାଚନ ଟାଇ ପରେ ବିଜେପି ବିଜେଡିର ବଡ଼ ପ୍ରସ୍ତୁତି ଚବିଶ ପାଇଁ ଏବେଠୁ ଆରମ୍ଭ ହେଲାଣି ପ୍ରାର୍ଥୀ ଖୋଜା କସରତ ଦକ୍ଷତା ଆନୁଗତ୍ୟ ଓ ଅଭିଜ୍ଞତାକୁ ଅଗ୍ରାଧିକାର ଅସ୍ତିତ୍ୱ ବଞ୍ଚାଇ ରଖିବାକୁ କଂଗ୍ରେସର ପ୍ରୟାସ ମୁହାମୁହିଁ ଜେରା କରି ଖୋଜା ଚାଲିଛି ମରମ କଥା ଇଡି ଅଫିସରେ ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁଙ୍କୁ ଆମ୍ନାସାମ୍ନା କରାଇ ପଚରାଉଚରା ବେଆଇନ ଅର୍ଥ କାରବାର ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପ୍ରଶ୍ନ ପରେ ଝାଳନାଳ ନାଗ ଦମ୍ପତି ନକଲି ମେଡିସିନର ସ୍ୱର୍ଗ ପାଲଟିଛି ଓଡ଼ିଶା ଟେଲମା 40 ପରେ ଏବେ କ୍ଲାଭାମା 625କୁ ନେଇ ହୋଇଛି ଭୁବନେଶ୍ୱରରୁ କଟକ ଝାରସୁଗୁଡ଼ାରୁ ସମ୍ବଲପୁର ଚାଲିଛି ଖୋଲତାଡ଼ ନକଲି ମେଡିସିନ ନାଁରେ ରାଜ୍ୟବାସୀଙ୍କ ଜୀବନ ସହ ସାଂଘାତିକ ଖେଳ